ପିଲାମାନେ କବିତାର ଶୀର୍ଷକ ଟିକି ଟିକି, କବି ପଣ୍ଡିତ ଗୋଦାବରୀଶ ମିଶ୍ର। ଏବେ ଆମେ କବିତାର କବି ପରିଚୟ, କବିତାର ବ୍ୟାଖ୍ୟା ଏବଂ ତାର ସାର କଥା ଜାଣିବା। ଯେଉଁ ଛବିଟି ଦେଖୁଛ ଏହା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର। ତାଙ୍କ ବିଷୟରେ ଆମେ ଜାଣିବା। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମ ପୁରୀ ଜିଲ୍ଲାର ବାଣପୁରର ଶ୍ରୀନିବାସପୁର ଶାସନରେ 1886 ମସିହା ଅକ୍ଟୋବର 26 ତାରିଖରେ ହୋଇଥିଲା। ସେ 69 ବର୍ଷ ବୟସରେ 1956 ମସିହା ଜୁଲାଇ 26 ତାରିଖରେ ମୃତ୍ୟୁବରଣ କରିଥିଲେ। ଏବେ ଆଉ ଥରେ ତାଙ୍କର ଛବି ଏବଂ କୃତି ବିଷୟରେ ଜାଣିନିଅ। ପଣ୍ଡିତ ଗୋଦାବରୀଶ ମିଶ୍ର ସେ କାଳିଜାଇ ଓ ତୁମ ବହିରେ ଥିବା ଟିକି ଟିକି କବିତା ଲେଖିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପିତାଙ୍କ ନାମ ଥିଲା ଲିଙ୍ଗରାଜ ମିଶ୍ର, ମାଙ୍କ ନାମ ଥିଲା ଅପ୍ସରା ଦେବୀ। ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ଅଛି। ସେ ଏକାଧାରରେ ଜଣେ ସ୍ତମ୍ଭକାର, ଲେଖକ, କବି ଓ ସମ୍ପାଦକ ମଧ୍ୟ ଥିଲେ। ପିଲାମାନେ ତୁମେ ଟୋପା ଟୋପା ବର୍ଷା ଜଳ ଦେଖିଥିବ। ଏଇ ଛୋଟ ଛୋଟ ଜଳ ଟୋପାରେ ଗାଡ଼ିଆ, ପୋଖରୀ, ନଈ, ନାଳ ଭରିଯାଏ। ସମୁଦ୍ରର ଜଳରାଶି ମଧ୍ୟ ଏଇ ଟୋପା ଟୋପା ଜଳରେ ସୃଷ୍ଟି। କିନ୍ତୁ ସାଧାରଣତଃ ଏଇ ବିନ୍ଦୁ ବିନ୍ଦୁ ଜଳ ଆମ ଆଖିକୁ ଦେଖାଯାଏ ନାହିଁ। ଛୋଟ ଛୋଟ ଧୂଳିକଣାରେ ପାହାଡ଼, ପଡ଼ିଆ, ନଗର, ଏପରିକି ଏ ପୃଥିବୀ ମଧ୍ୟ ସୃଷ୍ଟି ହୋଇଛି। ଈଶ୍ୱର ସମସ୍ତ ବସ୍ତୁ ତ କ୍ଷୁଦ୍ର କ୍ଷୁଦ୍ର କଣିକାରେ ତିଆରି। ଗୋଟିଏ ଗୋଟିଏ ହୋଇ ଅନେକ ଗଛରେ ଜଙ୍ଗଲ ସୃଷ୍ଟି ହୋଇଛି। ଏହି ଜଙ୍ଗଲ ଆମକୁ ଅନେକ ସମ୍ବଳ ଯୋଗାଇ ଦେଇଥାଏ। କିଟି କିଟି ଅନ୍ଧାର ରାତିରେ ଗଗନ ବକ୍ଷରେ ଦୀପି ଦୀପି ନକ୍ଷତ୍ରମାନଙ୍କର ସମ୍ମିଳିତ ଆଲୋକମାଳା ଘନ ରଜନୀର ଅନ୍ଧକାର ଦୂର କରି ଧରଣୀ ବକ୍ଷକୁ ଆଲୋକିତ କରିବା ପାଇଁ ସକ୍ଷମ ହୋଇପାରନ୍ତି। ପୁଣି କବି କହୁଛନ୍ତି, ହୃଦୟର କାଣିଚାଏ ଦୟା ମଣିଷକୁ ମହାନ କରିଦିଏ। କବିଙ୍କ ଭାଷାରେ ସେ ଦେବଦୂତ, ଆଉ ମୁଖର ମଧୁର ବଚନ ପରକୁ ସହଜରେ ଆପଣାର କରିଦିଏ। ସେଥିପାଇଁ ପରା ଲେଖା ହୋଇଛି, ମଧୁର ବିନୟ ବଚନ କହି ତୋଷିବ ଜନ ମନ। ଆଉ ପିଲାମାନେ ଶେଷରେ କବି କ'ଣ ଚାହୁଁଛନ୍ତି ଜାଣିଛ? ଆମେ ଯଦି ଛୋଟିଆ ଛୋଟିଆ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ ତୁଲାଇ ଦେବା, ତେବେ ଭବିଷ୍ୟତରେ ଆମେ ଭଲ ମଣିଷ ହୋଇପାରିବା। ଏହି କବିତାରେ କବି କ୍ଷୁଦ୍ର ମଧ୍ୟରେ ବୃହତ୍ତର ସମ୍ଭାବନା ଦେଖିଛନ୍ତି, ଆଉ ତାର ଉପାୟ ମଧ୍ୟ ବତାଇଛନ୍ତି। ନିଶ୍ଚୟ ପାଠ ପଢ଼ୁଥିବ। ଧନ୍ୟବାଦ।